କେମିତି ଅଛ ପିଲାମାନେ? ନିଶ୍ଚିତ ଭାବରେ ଭଲରେ ଥିବ ମୋର ଆଶା। ଆଜି ଆମେ ପିଲାମାନେ ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ପୁସ୍ତକର ସପ୍ତମ ଅଧ୍ୟାୟରେ ଥିବା ଲେଖକ ସନାତନ ପଣ୍ଡାଙ୍କ ରଚିତ ଜାପାନ ଅନୁଭୂତି ପ୍ରସଙ୍ଗଟିକୁ ପଢ଼ିବା। ଏହି ପ୍ରସଙ୍ଗଟିକୁ ପଢ଼ିବା ପୂର୍ବରୁ ସର୍ବପ୍ରଥମେ ଆମେ ଜାଣିବା ଲେଖକଙ୍କ ପରିଚୟ। ଲେଖକ ହେଉଛନ୍ତି ଶ୍ରୀଯୁକ୍ତ ସନାତନ ପଣ୍ଡା। ସେ ଜନ୍ମଗ୍ରହଣ କରିଥିଲେ 1965 ଜୁଲାଇ 20 ତାରିଖ। ଲେଖକ ଶ୍ରୀଯୁକ୍ତ ସନାତନ ପଣ୍ଡା ତାଙ୍କର କେତେ ଗୁଡ଼ିଏ ଶିଶୁ ସାହିତ୍ୟ ରଚନା କରିଥିଲେ ଏବଂ ଅନ୍ୟ କିଛି ପୁସ୍ତକ ମଧ୍ୟ ରଚନା କରିଥିଲେ। ସେ ଯେତେ ଗୁଡ଼ିଏ ପୁସ୍ତକ ରଚନା କରିଥିଲେ, ସେ ପୁସ୍ତକମାନଙ୍କ ମଧ୍ୟରେ ହେଉଛି ବୋଉ ମୁଁ ସ୍କୁଲ ଯିବି, ଚିନୁ ଯାଇଥିଲା ଜହ୍ନରାଇଜ, କୁହୁକ ମନ୍ତ୍ର ଓ ମୋ ସ୍ୱପ୍ନ ମୋ ସ୍କୁଲ। ସେ ମଧ୍ୟ କେତେ ଗୁଡ଼ିଏ କ୍ଷୁଦ୍ର ଗଳ୍ପ ଓ କବିତା, ଶିଶୁ ଲେଖା ରଚନା କରିଥିଲେ। ସେଗୁଡ଼ିକ ହେଉଛି ଫୁଲଝରି, ମୀନା ବଜାର, ବିଜ୍ଞାନ ଦିଗନ୍ତ, ତେଲିଙ୍ଗି ବାଜା, ନନ୍ଦନକାନନ ଓ କାଇଁଚ ଇତ୍ୟାଦି। ପିଲାମାନେ, ଆମେ ଲେଖକଙ୍କ ପରିଚୟ ପାଇସାରିଲା ପରେ ଏବେ ପ୍ରସଙ୍ଗକୁ ଯିବା। ପ୍ରସଙ୍ଗଟି ହେଉଛି ଏକ ଲେଖକଙ୍କର ନିଜ ଅନୁଭୂତିର କାହାଣୀ ଏବଂ ନିଜସ୍ୱ କାହାଣୀ। ସେ ନିଜ କାହାଣୀ, ଏକ ଭ୍ରମଣ କାହାଣୀକୁ ଏଇ ଜାପାନ ଅନୁଭୂତି ପ୍ରସଙ୍ଗରେ ଉପସ୍ଥାପନା କରିଛନ୍ତି। ସୂର୍ଯ୍ୟୋଦୟର ଦେଶ ଜାପାନ, ଆମେ ସମସ୍ତେ ଜାଣିଛେ। ସୂର୍ଯ୍ୟୋଦୟ ଦେଶ ଜାପାନ, ସେହି ଦେଶକୁ ଥରେ ଯିବା ଲାଗି ବହୁତ ଦିନରୁ ମନରେ ଅଭିଳାଷ ଥିଲା। ଲେଖକଙ୍କର ବହୁତ ଦିନରୁ ତାଙ୍କ ମନରେ ଅଭିଳାଷ ଥିଲା ଯେ ସେ କେମିତି କେବେ ଜାପାନ ଯିବେ, କିନ୍ତୁ ସୁଯୋଗ ମିଳୁନଥିଲା। କଥାରେ କହନ୍ତି, ମନ ଜାଣି ଫଳ। ଶେଷରେ ଦିନେ ସେହି ସୁଯୋଗଟି ମୋତେ ମିଳିଲା, ଅର୍ଥାତ୍ ଲେଖକକୁ ମିଳିଲା। ସେଦିନ ଥିଲା 2009 ମସିହା ଜୁନ୍ ମାସ 9 ତାରିଖ। ଭାରତର ବିଭିନ୍ନ ଅଞ୍ଚଳରୁ କେତେଜଣ ଛାତ୍ରଛାତ୍ରୀ ଓ ଶିକ୍ଷୟିତ୍ରୀଙ୍କ ସହିତ ସେଦିନ ସନ୍ଧ୍ୟାରେ ଆମ୍ଭେ ନୂଆଦିଲ୍ଲୀରୁ ଯାତ୍ରା ଆରମ୍ଭ କଲୁ। ସେଦିନ ସନ୍ଧ୍ୟାରେ ଲେଖକ ଶ୍ରୀଯୁକ୍ତ ସନାତନ ପଣ୍ଡା ଏବଂ ତାଙ୍କ ସହିତ କିଛି ଛାତ୍ରଛାତ୍ରୀ ଏବଂ ଜଣେ ଶିକ୍ଷୟିତ୍ରୀ ସେ ନୂଆଦିଲ୍ଲୀରୁ ଯାତ୍ରା ଆରମ୍ଭ କଲେ। ମୋ ଦଳରେ ଯାତ୍ରା କରୁଥିବା ଶିକ୍ଷିକା ଶ୍ରୀମତୀ ସୋନିଆଙ୍କ ସମେତ ଅଧିକାଂଶ ଛାତ୍ରଛାତ୍ରୀଙ୍କ ପାଇଁ ଏହା ପ୍ରଥମ ବିମାନ ଯାତ୍ରା ଥିଲା। ପିଲାମାନେ, ତୁମେମାନେ ସବୁ ବିମାନ ଦେଖିଥିବ, ବିମାନ ଯାତ୍ରା କେବେ କରିନଥିବ। କିନ୍ତୁ ଲେଖକ ସନାତନ ପଣ୍ଡା ସିନା ବିମାନ ଯାତ୍ରା କରିଥିଲେ, କିନ୍ତୁ ସେମାନଙ୍କ ମଧ୍ୟରେ ଥିବା କିଛି ଛାତ୍ରଛାତ୍ରୀ, ସେମାନଙ୍କ ପାଇଁ ବିମାନ ଯାତ୍ରା ପ୍ରଥମ ଥର ଥିଲା। ସମସ୍ତଙ୍କ ମନରେ ଭରି ରହିଥାଏ ଅନେକ ଉତ୍କଣ୍ଠା। ବିମାନ ଘଣ୍ଟାକୁ ପ୍ରାୟ 1000 କିଲୋମିଟର ବେଗରେ ଗତି କରୁଥାଏ। ଠିକ୍ ସକାଳ 7ଟା ବେଳକୁ ଜାପାନର ରାଜଧାନୀ ଟୋକିଓ ନିକଟସ୍ଥ ନରିତା ବିମାନ ବନ୍ଦରରେ ଓହ୍ଲାଇଲେ। ଲେଖକ ସେଦିନ ଟୋକିଓ ନିକଟସ୍ଥ ନରିତା ବିମାନ ବନ୍ଦରରେ ଓହ୍ଲାଇଲେ। ଜାପାନୀ ଘଣ୍ଟାରେ ସିନା ସେତେବେଳକୁ ସକାଳ 7ଟା ବାଜିଥାଏ, କିନ୍ତୁ ଆମ ଘଣ୍ଟାରେ ସମୟ ହୋଇଥାଏ 3ଟା 30 ମିନିଟ୍। ଏହାର କାରଣ ହେଲା ପିଲାମାନେ, ଭାରତୀୟ ସମୟର 3 ଘଣ୍ଟା 30 ମିନିଟ୍ ପୂର୍ବରୁ ଜାପାନରେ ସୂର୍ଯ୍ୟୋଦୟ ହୋଇଥାଏ। ଆମେ ସଙ୍ଗେ ସଙ୍ଗେ ଜାପାନୀ ସମୟ ଅନୁସାରେ ଆମ ଘଣ୍ଟାର ସମୟ ଠିକ୍ କରିନେଲୁ। ଏହାପରେ ଆମକୁ ସ୍ୱାଗତ କରିବା ପାଇଁ ଅପେକ୍ଷାରତ ଜାପାନୀ ସଂଯୋଜିକାମାନଙ୍କ ସହ ବସ୍ ଯୋଗେ ଟୋକିଓର ଏକ ହୋଟେଲ ଅଭିମୁଖେ ଅଗ୍ରସର ହେଲୁ। ଲେଖକ କହିଲେ ଯେ ଲେଖକ ଯେତେବେଳେ ଜାପାନୀ ସମୟ ଅନୁସାରେ ସଂଯୋଜିକାଙ୍କ ସହ ବସ୍ ଯୋଗେ ଟୋକିଓରେ ଏକ ହୋଟେଲର ଅଭିମୁଖେ ଅଗ୍ରସର ହେଲେ, ଲେଖକ କହୁଛନ୍ତି, ଯେତେବେଳେ ସେମାନଙ୍କୁ ସ୍ୱାଗତ କରିନେଲେ, ସଙ୍ଗେ ସଙ୍ଗେ ସ୍ୱାଗତ କରିବା ପରେ ସେମାନେ ସଂଯୋଜିକାଙ୍କ ସହ ବସ୍ ଯୋଗେ ଟୋକିଓର ଏକ ହୋଟେଲ ଅଭିମୁଖେ ଯାତ୍ରା କଲେ। ଟୋକିଓ ରାସ୍ତାଘାଟ ପୁରା ଚକଚକ ଦେଖାଯାଉଥିଲା। ଖାଲ ଢିପ ତ ଦୂରର କଥା, ରାସ୍ତାରେ ଧୂଳି ମାଟି ମଧ୍ୟ ଦେଖାଯାଉନଥାଏ। ଟୁକୁଡ଼ା କାଗଜ ଖଣ୍ଡେ ମଧ୍ୟ କେଉଁଠି ପଡ଼ିନଥାଏ। ସକାଳ ସମୟ ହୋଇଥିଲେ ମଧ୍ୟ କେଉଁଠି ହେଲେ ଜଣେ ସଡ଼କ ଝାଡ଼ୁଦାର ଦେଖାଯାଉ ନଥାନ୍ତି। ରାସ୍ତାରେ ଅଧିକାଂଶ ଲୋକ ସାଇକେଲ ଅଥବା ଚାରିଚକିଆ ଯାନରେ ଯାଉଥାନ୍ତି। ଏପରିକି କୋଟ୍ ଟାଇ ପିନ୍ଧି ବାବୁମାନେ ତଥା ବୟସ୍କ ଲୋକମାନେ ମଧ୍ୟ ରାସ୍ତାର ସାଇକେଲ ଚଳାଇ ଯାଉଥିବାର ଦେଖିଲୁ। ଏହା ଦେଖି ଜାପାନୀମାନେ ଯେ କେତେ ପରିଶ୍ରମୀ ଓ ପରିବେଶ ପ୍ରେମୀ, ସେ ବିଷୟରେ ଆମେ ପରସ୍ପର କଥା ହେଉଥାଉ। ପିଲାମାନେ, ଜାପାନ ସହରର ଏଣେ ତେଣେ କୌଣସି ପ୍ରକାର ଅଳିଆ ଆବର୍ଜନା ପଡ଼ିନଥାଏ। ଜାପାନ ସହର ପରିଷ୍କାରର ସହର ଏବଂ ସୂର୍ଯ୍ୟ ଉଦୟର ଦେଶ। ଜାପାନର ରାସ୍ତାର ଛକ ସ୍ଥାନମାନଙ୍କରେ ଯାନବାହନ ଓ ପଦଚାରୀମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ ଟ୍ରାଫିକ୍ ଲାଇଟ୍ର ସଂକେତ ଯଥେଷ୍ଟ। ଟୋକିଓ ସହରର କେଉଁଠି ହେଲେ ଜଣେ ଟ୍ରାଫିକ୍ ପୋଲିସ ଟ୍ରାଫିକ୍ ନିୟନ୍ତ୍ରଣ କରୁଥିବାର ନଜରକୁ ଆସିନଥିଲା। ଏଥିରୁ ଜଣାପଡ଼ୁଥିଲା ଜାପାନୀମାନେ କେତେ ଶୃଙ୍ଖଳିତ। ଜାପାନ ରାସ୍ତା କଡ଼ରେ କେଉଁଠି ହେଲେ ଗୋଟେ ଉଠା ଦୋକାନ ଆମେ ଦେଖିବାକୁ ପାଇଲୁ ନାହିଁ। ଫୁଟପାଥ କଡ଼ରେ ଅଥବା ଜନଗହଳିପୂର୍ଣ୍ଣ ସ୍ଥାନମାନଙ୍କରେ ଦୋକାନୀ ନ ଥାଇ ଦୋକାନ ଦେଖିଲୁ। ପିଲାମାନେ, ଆମେ ଆମ ରାଜ୍ୟରେ ବା ଆମ ଅଞ୍ଚଳ ଦେଖୁଛେ ଯେ ଯେକୌଣସି ଦୋକାନରେ ସେଥିରେ ଦୋକାନୀ ବସିଥାଏ। କିନ୍ତୁ ସେଠି ଲେଖକ କହିଲେ ଯେ ସେଠି ସେମାନେ ଏମିତି ଦୋକାନ ଦେଖିଲେ ଯେଉଁଠି କେବଳ ଦୋକାନୀ ଦୋକାନ ଥାଏ, ଦୋକାନୀ ନଥାଏ। ପିଲାମାନେ, ଆଜି ତ ସମୟ ହେଇଯାଇଛି। ଏଇ ଜାପାନ ଅନୁଭୂତି ପ୍ରସଙ୍ଗକୁ ଆମେ ପରବର୍ତ୍ତୀ ଅଧ୍ୟାୟରେ ପଠନ କରିବା। ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ।